रायगढ़ जिलार काशीपुर पर कलाहांडी जिलार दुर्गम थुआमूल रामपुर ब्लक विभिन्न ग्राम से पुणी थे झाड़ाबांति और ज्वर भली संक्रामक रोगर शिकार होती उपांत बासिंदा पोड़ापदर पंचायत कुट्रुपाठ और मालिगां पंचायत कोणासुकुली सरदापास समेत तलझापी गाँव में झाड़ाबांति आक्रांत हो रोगी थुआमूल रामपुर मेडिकल चिकित्सित होती ସେଟା ଭୟ ବହୁତ ଭୟ ଲାଗୁଛି ସାର୍ ଆରେ ଦେଖନ୍ତୁ ସାର୍ ଆମର ମାଲିଗାଁ ଜିପିରେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ ବହୁତ ଅସୁବିଧା ଆଜ୍ଞା ମୁଇଁ ମ୍ୟାଡ଼ାମ୍କୁ ବି କହିଦେଇଛି ସାର୍ କଲେକ୍ଟର ସାର୍କୁ ବି ଲେଖିକରି ଦେଲୁ ଆମକୁ ବହୁତ ଭୟ ଲାଗୁଛି ସାର୍ ସେଠି ମେଡ଼ିସିନ୍ କିଛି ନାହିଁ ସାର୍ ପିଇବା ପାଣି ସେ ନଈନାଲର ପାଣି ମାନେ ଆମର ସମୁଦ୍ର ଏରିଆରେ ପାଣି ପୁଣା ଗାଧାଉଛନ୍ତି ସାର୍ ଆରେ ଗୋଟେ ଗୋଟେ ବୋରିଂ ଅଛି ସେଟା ଲୋକ ବହୁତ ମାଇକିଣା ମାନେ ସେ ପାଖରେ ଗାଧାନ୍ତି ନାହିଁ ନଦୀରେ ଯାଇକରି ଗାଧାଉଛନ୍ତି ସେଟା ବି ପିଆପୁଇ କରୁଛନ୍ତି ହଁ ବର୍ଷା ଦିନେ ଝାଡ଼ାବତୀ ହେଉଛି ହେଇଗଲା ଜ୍ୱର ହେଇଗଲା ଝାଡ଼ା ହେଇଗଲା ହସ୍ପିଟାଲ ନାହିଁ ଗୋଟେ ଦୁଇଟା ସୁଜି ମାରା ହେଲି କାମ ଦେଲା ନାହିଁ ଏ ରାମପୁର ବ୍ଲକରେ ମୁଇଁ ଆସିଲି କୂଅ ନାହିଁ କି ଗାଡ଼ ନାହିଁ ଗୋଟେ ଯୋଡ଼େ କୂଅ ଅଛି ତ ଗଲା ହେଉଛି ଖଦରା ହେଉଛି ଖାଉଛି ଆର୍ ନ ଖେଟିଲେ ନନ୍ଦିନୀ ଯାଉଛୁ ଇନ୍ଦିରାବତୀ ଡ୍ୟାମ୍ନେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟାଳୟଠାରୁ ଥୁଆମୂଳ ରାମପୁରର ଉପାନ୍ତ ଗାଁଗୁଡ଼ିକୁ ଯିବାକୁ ହେଲେ ପାଖାପାଖି 80-100 କିଲୋମିଟର ଯିବାକୁ ପଡ଼ିଥାଏ ଏଠାରେ ସରକାରୀ ଯୋଜନା ଅପହଞ୍ଚ ତେବେ ଏହି ଅଞ୍ଚଳଗୁଡ଼ିକରେ ସଚେତନତାର ଅଭାବ ହେଉ କି ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସରକାରୀ ସୁବିଧା ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ବିଶୁଦ୍ଧ ପାନୀୟ ଜଳ ସୁବିଧା ପାଇବାରୁ ବଞ୍ଚିତ ଗ୍ରାମବାସୀ ସଚେତନତାର ଅଭାବ ଯୋଗୁଁ ମାରାତ୍ମକ ସଂକ୍ରାମକ ରୋଗରେ ପଡ଼ି ପ୍ରତିବର୍ଷ ଏହି ଅଞ୍ଚଳରେ ଅନେକ ମୃତ୍ୟୁବରଣ କରିବାର ବି ନଜିର ରହିଛି ଝାଡ଼ାବାତି ଏଇଟା 2 ଦିନ ହେଲା ଆଜ୍ଞା କେନ୍ତା ହେଲା ଏଇଟା ଝାଡ଼ାବାତି ତ ହେଇଗଲା ଆରି ତେବେ ଆମର ସମନ୍ତିକେ ଧରିକରି ଏଇଟା ଆଣିଛୁ ଇତି ଆରି 6-7 ଲୋକ ହେଇଛି ଆଜ୍ଞା ଆମେ ତ ଏଇ ବାଟେ ଆସିଛୁ ଆଜ୍ଞା ଆରେ ଆମେ ଜାଣିବୁ କି 2 ଦିନ ହେଲା ଆସିକରି ଆଜ୍ଞା ନାଇଁ ଯାଇ ମୋର ଗାଁରେ ତ ସାର୍ ସବୁ କିଛି ଅସୁବିଧା ପାଣି ପବନ ବି ଏଇଟା ସବୁ କିଛି ରାସ୍ତା ଇମ୍ପୋର୍ଟାଣ୍ଟ ସାର୍ ଆମକୁ ରାସ୍ତା ଗୋଟେ ସରକାର ଟିକେ ଦେଖତା ଦୃଷ୍ଟି ଦେଖତା ବୋଲେ ତ ଆମକୁ ବହୁତ ଭଲ ବୋଲୁଛୁ କିନ୍ତୁ ଜର ଦୋକା ମୁଣ୍ଡ ଧୋକା ହେଲେ ତ ବହୁତ ଅସୁବିଧାରେ ଆମେ ହେଉଛୁ ବୋଲେ ଭୟବାକୁ ପଡ଼ୁଛୁ ସାର୍ ନାଲ ଗୋଟେ ଅଛି ନାଲରେ ବି କୋଟିଆରେ ଭୟବାକୁ ପଡ଼ୁଛି ରାସ୍ତା 2 କିଲୋମିଟର ପ୍ରାୟ ହେବ ଉପର ଝାପି ତ କାଶୀପୁର ବଡ଼ ପାଖରେ ଅଛୁ ସାର୍ କାଶୀପୁର ତ ଚାଲିଛି ଆମର ବର୍ତ୍ତମାନ ଏବେ ତ ଆମର ଗାଁରେ ଏବେ ଭଲ ଅଛି ଡରି କରି ଅଛୁ ବୋଲବା କଥା ଏବର ଲାଗି କିଛି ଅସୁବିଧା ନାହିଁ ବାକି ଆମେ ଡରୁଛୁ ଏପଟେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହ କିଭଳି ସ୍ଥିତି ନିୟନ୍ତ୍ରଣ କରିବେ ସେ ନେଇ ଆମେ ସଜାଗ ରହିଥିବା ପ୍ରକାଶ କରିଛନ୍ତି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରାମପୁର ବ୍ଲକର ଏବଂ ସେମାନେ ସବୁ ଷ୍ଟାଫ୍ ମାନେ ଆଲର୍ଟ ଅଛନ୍ତି ତାଙ୍କର ସଫିସିଏଣ୍ଟ ଡ୍ରଗ୍ ବ୍ଲିଚିଂ ହାଲୋଜେନ୍ ସବୁ ରଖାହେଇଛି ଏବଂ ବିଗତ 8 ଦିନ ହୋଇଗଲାଣି ସେମାନେ ରେଗୁଲାରଲି ତାଙ୍କ ଟିମ୍ MHU MST ଟିମ୍ ପୁରା ରେଗୁଲାର ସେ ଭିଲେଜ୍ ଗୁଡ଼ା ବୁଲୁଛନ୍ତି ଏଣୁ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ବେଳ ଥାଉ ଥାଉ ଯଦି ନିୟନ୍ତ୍ରଣ ନ କରନ୍ତି ତେବେ ଆଗାମୀ ଦିନରେ ଆହୁରି ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଇଛି କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍